ଦେଖନ୍ତୁ, ମୋତେ କଲେକ୍ଟର ଗୋଟେ ଚିଠି କରିଥିଲେ, ତହସିଲଦାର ମୋତେ ଫୋନ କରିଥିଲେ, ସିକିମ ପଟ୍ଟା ବଣ୍ଟନ ହେବ, ପଦ୍ମାବତୀ ପାର୍କକୁ ଯିବା ପାଇଁ। ମୁଁ ଗଲି। ମୁଁ ଯିବା ପରେ ଦେଖିଲି ଯେ ବାଲେଶ୍ୱର ସଦରର ଏମଏଲଏ ବସିଛନ୍ତି ଷ୍ଟେଜରେ, କଲେକ୍ଟର ବସିଛନ୍ତି, ଜଳେଶ୍ୱର ଏମଏଲଏ, ଆମ ମନ୍ତ୍ରୀ ବସିଛନ୍ତି। ମୁଁ ତଳେ ବସିଲି। ଭାବିଲି ମୁଁ ପହଞ୍ଚିଛି ଡେରିରେ, ବ୍ୟବସ୍ଥା ହେଇନି, ଉପରେ ଗୋଟେ ଚେୟାର ନାହିଁ ଏକ୍ସଟ୍ରା ବା ମୋତେ କେହି କିଛି କହିଲେନି। ସେମାନେ ଫୁଟପାଟ ହେଲେ, ମୁଁ ଦେଖିଲି। ତାପରେ ସେଠି ବସିଲି। 10-15 ମିନିଟ୍ ବସିବା ପରେ ମୁଁ ଉଠିକି ପଳେଇ ଆସିଲି। ଆସିକିରି ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଫୋନ କଲି। ଫୋନ ନ ଲାଗିବାରୁ ପୁଣି ଏଡିଏମ୍, ତହସିଲଦାରଙ୍କୁ ଫୋନ କଲି। ଆପଣ ମୋତେ କାହିଁକି ଡାକିଥିଲେ? ନା, ମୁଁ ଚିଠି, ଚିଠି ଆପଣ ପୋଷ୍ଟ ପିଅନ କି ମୋତେ ଚିଠି ଡେଲିଭରି କରିବେ? ଆପଣ ଡାକି ଅପମାନ କାହିଁକି କରିବେ? ପୁଣି କଲେକ୍ଟରଙ୍କୁ ଫୋନ ଲାଗିଲା, ତାଙ୍କ ସହିତ କଥା ହେଲି ଯେ ଆପଣ ମୋତେ କାହିଁକି ଏପରି କଲେ, ଏଇଟା ଅପମାନ। କଲେକ୍ଟର କହିଲେ, ନାଇଁ, ଏଇଟା ତ ଏମଏଲଏ ତଳେ ବସିଥିଲେ। ଆପଣ ରେମୁଣା ଏମଏଲଏ ତାର ଅପମାନ ସହିବେ, ମୋର ସେଥିରେ କ'ଣ ଗଲା? ସେଠୁ ମୋତେ କାହିଁ ତଳେ ବସିବେ? ପ୍ରୋଟୋକଲ ଅନୁସାରେ ମୁଁ ଚିଫ ସେକ୍ରେଟାରୀ ଉପରେ, ଆପଣ ମୋଠୁ ବହୁତ ତଳେ। ଆପଣ ମୋତେ ତଳେ ବସେଇଲେ। ବାଲେଶ୍ୱର ଏମଏଲଏ କାହିଁ ବସିଥିଲେ? ସେ କ'ଣ ମୋ ଉପରେ? କଲେକ୍ଟର କ'ଣ ମୋ ଉପରେ? ମୁଁ କହିଲି, ଠିକ ଅଛି, ଏଇଟା ଦେଖିବା ଆଉ କହି ମୁଁ ଚାଲି ଆସିଲି। ମୋର କହିବା କଥା ଯେ ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଏମଏଲଏ ବା ଏମପି ଇଏ ଚିଫ ସେକ୍ରେଟାରୀଙ୍କ ଉପରେ। ଚିଫ ସେକ୍ରେଟାରୀ ଯଦି ଏମପି ପଶିବେ, ନିୟମ ହଉଛି ଚିଫ ସେକ୍ରେଟାରୀ ଛିଡା ହେବେ। ଲେଖା ହେଇଛି, କୋଡିଫାଇଡ ଲ, କିଛି ପରମ୍ପରା ନୁହେଁ, ଲେଖା ଅଛି। ଛିଡା ହେବେ, ନମସ୍କାର କରିବେ। କଲେକ୍ଟର ବି ଛିଡା ହେଇକି ନମସ୍କାର କରିବେ। କରିକି ତାପରେ ତାଙ୍କୁ ସିଟ୍ ଅଫର କରିବେ। ସେ ବସିଲା ପରେ ଏ ବସିବା କଥା। ଏବେ ସିଏ ମତେ ତଳେ ବସେଇ ଦେଇକି ଉପରେ ବସିବେ ଆଉ ପାଣ୍ଡିଆନର ପ୍ରବଚନ ଆମେ ଶୁଣିବା ପାଇଁ ଯାଇଛୁ। କହିଲେ, ବାଲେଶ୍ୱର ସଦର ଏମଏଲଏ ଭାଷଣ ଦଉଥିଲେ, ତେଣୁ ସେ ଉପରେ ବସିଥିଲେ, ଏଡିଏମ୍ କହୁଛନ୍ତି। ମୁଁ ପଚାରିଲି, ମୁଁ କଣ ବାଲେଶ୍ୱର ସଦର ଏମଏଲଏ ପ୍ରବଚନ ଶୁଣିବା ପାଇଁ ମତେ ଡାକିଥିଲେ କି? ପାଣ୍ଡିଆନଙ୍କ ପ୍ରବଚନ ଶୁଣିବା ପାଇଁ ଡାକିଥିଲେ କି? ଆପଣଙ୍କୁ ସେ ଭଗବାନ ହେଇପାରନ୍ତି, ଆମ ପାଇଁ ଭଗବାନ ନୁହନ୍ତି। ଆମେ ଲୋକ ପ୍ରତିନିଧି। ମୁଁ 20 ଲକ୍ଷ ଲୋକର ପ୍ରତିନିଧି। ସାରା ବାଲେଶ୍ୱର ବାସୀଙ୍କୁ ଅପମାନ କରିଛନ୍ତି ବାଲେଶ୍ୱରର ଜିଲ୍ଲାପାଳ। ଆଉ ଆମକୁ ଉପରୁ ଅର୍ଡର ଆସିଛି। ଉପରୁ କିଏ ଅସଭ୍ୟ ଅର୍ଡର ଦେଇଛି, ମୁଁ ଜାଣିବାକୁ ଚାହୁଁଛି। କିଏ ଆଇନ କାନୁନ ଲଙ୍ଘନ କରିପାରିବ? ସମ୍ବିଧାନର ମର୍ଯ୍ୟାଦାକୁ ଲଙ୍ଘନ କରିବା ପାଇଁ କାହାର କ୍ଷମତା ଅଛି? ବହୁତ ଲୋକ ଆକୁ ସହିଯାଉଛନ୍ତି। ତାଙ୍କ ଦଳର ମନ୍ତ୍ରୀମାନେ ଆସିକିରି ଏବେ, ପାଣ୍ଡିଆନ ବାବୁ ସେତେବେଳେ ଅଫିସର ଥିଲେ ଯେ ମନ୍ତ୍ରୀଙ୍କର ବହୁତ ତଳେ, ତାଙ୍କ ରାସ୍ତା ସଫା କରିବା ପାଇଁ, ତାଙ୍କ ଦରିଦ୍ରଙ୍କୁ ଉଠେଇବା ପାଇଁ ମାସେ ଲେଖେଇ ସାର୍କିଟ ହାଉସରେ ରହୁଥିଲେ ଓଡ଼ିଶା ସାରା। ସେମାନେ ଭାବୁଛନ୍ତି ଯେ ବିଜେପି ନେତାଙ୍କୁ ବି ସେପରି ବ୍ୟବହାର ଆଶା କରିବେ। ଏପରି ଆତ୍ମସମ୍ମାନ ବ୍ୟବହାର ଆମେ ସହିପାରିବୁନି, କରିପାରିବୁନି। ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ପାଇଁ ଖଟୁଛୁ ଦିନ ରାତି। ଆମେ ଜଣେ ଅଫିସରର ଅହଙ୍କାରକୁ ସହିପାରିବୁନି। ପ୍ରଥମ କଥା ହଉଛି, ମୁଁ ଏ ବିଷୟରେ ଆଗେ କଲେକ୍ଟରଙ୍କୁ ଚିଠି କରିବି, ଓଡ଼ିଶା ସରକାରଙ୍କୁ ଚିଠି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି। ତାପରେ ଯାହା ଯାହା ପ୍ରତିକାର କରିବା କଥା ମୁଁ କରିବି। Subscribe my YouTube channel. Subscribe. କଲେକ୍ଟରଙ୍କ ବିରୁଦ୍ଧରେ ଲେଖିବି। କାହିଁ କଲେକ୍ଟର ମୋତେ ଚିଠି କରିଛନ୍ତି? କଲେକ୍ଟର ଜିଲ୍ଲାର ହେଡ୍।